ପହିଲାରୁ ଭାଇ କାଗଜପତ୍ର ଓକେ କରି ରଖିଦିଅନ୍ତୁ। ଆଉ ପଲ୍ୟୁସନ୍ଟା ମେନ୍ ପେପର୍। ମୁଁ ଭାଇ, ଭଲ କଥା ମନେ ପକେଇଦେଲ। ଆଉ ଅତି ସୁନ୍ଦର ପଦକ୍ଷେପଟା ସମସ୍ତଙ୍କ ପାଇଁ ହେଇଛି। ଚୋର ଘର ସଦାବେଳେ ପାଇଁ ଅନ୍ଧାର ନଥାଏ ନା, ସବୁଦିନ ଅନ୍ଧାର ନଥାଏ, ଦିନେ ନା ଦିନେ ଆଲୋକିତ ହୁଏ। ଆମେ ଟିକେ ଜାଗ୍ରତ ରହିଲେ, ସଚେତନ ରହିଲେ ନିଶ୍ଚିତ ସମସ୍ତଙ୍କର ମଙ୍ଗଳ ହେବ। ପରିବେଶ ସୁନ୍ଦର ସହିତ ରାସ୍ତାଘାଟ, ପରିବାର ବି ସୁରକ୍ଷା ଆଉ ସ୍ୱାସ୍ଥ୍ୟ ସବୁ ସୁନ୍ଦର ରହିବ। ଖାଲି ପଲ୍ୟୁସନ୍ ଚେକିଂ ହେବାଟା ଯେତିକି ବଡ଼ କଥା, ତାଠାରୁ ସବୁଠାରୁ ବଡ଼ କଥା ହେଉଛି ଆମର ଚାଲିଚଳନ, ସ୍ୱାସ୍ଥ୍ୟ, ପରିବେଶ, ସହର ଗ୍ରାମାଞ୍ଚଳ ସୁନ୍ଦର ରହିଲେ ତା ଭିତରେ ଆମେ ରହିଛୁ। ତ ସୁନ୍ଦର ପଦକ୍ଷେପଟା ନେଇଛନ୍ତି। ନେଇଛନ୍ତି, ହଁ। ଯଦି ନେଇଛନ୍ତି, ସ୍ୱାଗତମ। ଅବଶ୍ୟ ମୋ ପାଇଁକି ବହୁତ ଲୋକ ଗାଳିମନ୍ଦ କରିବେ, ଯେଉଁମାନେ ଚୋରି ଚାରି କରୁଥିବେ ଆଉ ଯେଉଁମାନେ ଅପବ୍ୟବହାର କରୁଥିବେ। ସେଥିରେ ଫରକ ନାହିଁ। ସତକୁ ସାମ୍ନା କରିବା ପାଇଁକି କିଛି ନା କିଛି ବାଧାବିଘ୍ନ ଆସିବ ନିଶ୍ଚିତ। ଯୁବଗୋଷ୍ଠୀ ମାନେ ଡ୍ରାଇଭର କାଗଜପତ୍ର ବି ନାହିଁ। ତ ପଲ୍ୟୁସନ୍ ନଥିଲେ ତେଲ ବନ୍ଦ ଠିକ୍ ଅଛି, କିନ୍ତୁ ତା ଭିତରେ ଅଲଗା ଅଲଗା କାମ ହେଇପାରିବ। ଫିଟନେସ୍, ଇନ୍ସୁରାନ୍ସ, ସବୁଠାରୁ ବଡ଼ ଜିନିଷ ହେଉଛି ସିନିୟର ସିଟିଜେନ୍ କିମ୍ବା ଯୁବପିଢ଼ି 15ରୁ 18, 19 ବର୍ଷ ଭିତରେ ଡିଏଲ୍ ନଥିବ, ଯେଉଁ ରାସ୍ତାଘାଟରେ ଯାତାୟାତ କରୁଛନ୍ତି, ଛକରେ ଯିବା ଆସିବା କରୁଛନ୍ତି, ପଏଣ୍ଟ ଉପରେ ଯିବା ଆସିବା କରୁଛନ୍ତି, ସେଥିପାଇଁ ବି କିଛି ନା କିଛି ମାନେ ଅଘଟଣ ଘଟୁଛି, ସମସ୍ୟା ହେଉଛି। ସେ ସମସ୍ୟାରେ ବି ସମସ୍ତେ ହଇରାଣ ହେଉଛନ୍ତି। ଜନସାଧାରଣରୁ ଲଗେଇ ପ୍ରଶାସନ, ଶାସନ ପର୍ଯ୍ୟନ୍ତ ସମସ୍ତେ ହଇରାଣ ହେଉଛନ୍ତି। ତ ଆରି ଭିତରେ ମୁଁ କହି ରଖିବି, ନିଶ୍ଚିତ ଆମେ ସଚେତନ ହେବା। ଆଉ ମୁଁ କେତେ ସଚେତନ ଅଛି ନ ଅଛି, ସେ ଭବିଷ୍ୟତ ଭଗବାନ କହିବେ, ମୁଁ ବଡ଼ କରି କହୁନାହିଁ। ତ ପଲ୍ୟୁସନ୍ ସହିତ ଡିଏଲ୍ଟା ବିଗତ ଦିନ ଯେମିତି ହେଇଥିଲା, ହେଲମେଟ୍ ଯେମିତି ହେଇଥିଲା, ସେଇଭଳିଆ ଯଦି ଆପଣମାନେ, ଆମେମାନେ ଆଉ ପ୍ରଶାସନ, ସରକାର ଯଦି ମିଳିତ ଚେଷ୍ଟା କରିବେ, ନିଶ୍ଚିତ ରୂପରେ କାହାର ପିଲାଟା, କାହାର ସ୍ୱାମୀଟା, କାହାର ପରିବାରଟା ବଞ୍ଚିଯିବ। କାହିଁକିନା ପାଦେ ପାଦକେ ବିପଦ, କଥା କଥାକେ ପାପ। ରାସ୍ତାଘାଟ ଯାହା ହେଲାଣି, ଦୁଇଟି ଜିନିଷ ଜଗିବାକୁ ପଡ଼ିବ। ସମସ୍ୟା। ଯେ ଗାଡ଼ି ଚଲେଇଲା ବେଳକୁ ପ୍ରଥମେ ଡିଏଲ୍, ଦ୍ୱିତୀୟରେ ପଲ୍ୟୁସନ୍। ଯଦି ଆମେ ଦେଖିନେବା, କିଛି ନା କିଛି ପରିବେଶ ସହିତ ରାସ୍ତା ଦୁର୍ଘଟଣାରେ ବି କମିଯିବ ବୋଲିକିନି ଆଶା, ବିଶ୍ୱାସ, ଭରସା ସମସ୍ତଙ୍କ ପାଖରେ ରଖିଲି। ଆଉ ଯଦି ଆମେ ମାନିବା, ଆମେ ମାନିଲେ, ଜନସାଧାରଣ ସଚେତନ ରହିଲେ, ପ୍ରଶାସନ, ଶାସନ ଆମଠୁ ନା କିଛି କହିପାରିବେ। ଆମେ ଅନ୍ଧାର ଭିତରେ ଥାଇକି ଆଲୋକିତ ହେବା। ଆଉ ଗୋଟିଏ କଥା, କେବେ ଚୋର ଘର ଅନ୍ଧାର ନଥାଏ, ଦିନେ ନା ଦିନେ ଆଲୋକ ହୁଏ। ଏଇ ଯେଉଁ ଆଲୋକକୁ ସ୍ୱାଗତମ କରିବା ଦରକାର ବୁଦ୍ଧିଜୀବୀ, ଜ୍ଞାନୀ।